मिशन स्टैच्यू स्टैच्यू सफा करने को अंटा भिड़ा जय ओडिशा केवल बीएमसी बीडीए एवं सरकार दायित्व नुहे आज युवपीढ़ी भी रही एथिरे गुरु दायित्व जहां को सेवान कर देखेछंती हॉकी महाकुंभ पाई प्रस्तुति पूरा दमरे कांथ कहुची कहानी सरिला 3D पेंटिंग रोड भी चकाचक आखि झलसाई देला भळी साजसज्जा स्टेडियम भी पूरा प्रस्तुत हॉकी महाकुंभ पाई हेले राज्य तथा देश पाई बलिदान देथुवा महापुरुष बा काहे के एथरु बात पड़िबे वर्ष को केवल थरे कि दुई थर काहे कि सेमानक प्रतिमूर्तिरु धूली सफा हेबो एपरिकी एहा केवल सरकार और प्रशासन दायित्व नुहे राजधानी बासिंदा भी एक क्षेत्र में कर्तव्य रही जहाँ जय ओडिशा पक्षर आज एकाठी होते युवपीढ़ी आरंभ करते सफे कार्यक्रम ଯେହେତୁ ଅସନା ହିଁ ପଡ଼ି ସଫା ହେଇପାରୁନି ତ ଆଜି ଖାଲି ଏଇ ଜାଗା ନୁହେଁ ଭୁବନେଶ୍ୱର ସବୁ ଜାଗା ଯେତିକି ଜାଗା ପାରିବୁ ସଫା ହେଇପାରିବ ମାନେ ଚେଷ୍ଟା କରିବୁ ଆମେ ସଫା କରିବୁ ମାନେ ଅଧିକାଂଶ ଜାଗା ସଫା କରିକି ଗର୍ବିତ କି ଜୟ ଓଡ଼ିଶା ଟିମ୍ରେ ମୁଁ ମେମ୍ବର ବନିପାରିଛି ଆକ୍ଟିଭ୍ ମେମ୍ବର ଆଉ ବି କାମ ସବୁ କରିବାକୁ ପର୍ସନାଲି ମୋତେ ବହୁତ ଭଲ ବି ଲାଗେ ସୋସିଆଲ ୱାର୍କ କରିବାକୁ ଆଜି ଆମେ ସମସ୍ତେ ଏଇଠି ଆସିଛୁ ସୋସିଆଲ ୱାର୍କ କରିବାକୁ ଆସିଛୁ ଆଉ ଆଗକୁ ଏଇଟା ଆମେ ସଫଳ ପାଇବୁ ବୋଲି ଆଶା କରୁଛୁ ସକାଳୁ ସକାଳୁ ୟୁନିଟ୍ 3 ବୁଦ୍ଧଙ୍କ ପ୍ରତିମୂର୍ତ୍ତି ବିଜେପି ଅଫିସ୍ ନିକଟ ପ୍ରାଣନାଥ ପଟ୍ଟନାୟକ ପିଏମ୍ଜି ରୋଡ଼ରେ ଥିବା ଗୌରୀଶଙ୍କର ରାୟ ଗୋଦାବରିଶ ମିଶ୍ର ଲକ୍ଷ୍ମୀକାନ୍ତ ମହାପାତ୍ର ଓ ନୀଳକଣ୍ଠ ଦାସଙ୍କ ପ୍ରତିମୂର୍ତ୍ତିକୁ ସଫା କରିଥିଲେ ଜୟ ଓଡ଼ିଶାର ସଦସ୍ୟ ଏହାସହ ପ୍ରତିମୂର୍ତ୍ତି ପରିସରରେ ଥିବା ଅଳିଆ ଆବର୍ଜନାକୁ ବି ଉଠାଇଥିଲେ ତେବେ କେବଳ ହକି ବିଶ୍ୱକପ୍ ନୁହେଁ ବର୍ଷ ତମାମ ଆମ ବରପୁତ୍ରଙ୍କ ପ୍ରତିମୂର୍ତ୍ତି ସଫା ରଖିବାକୁ ସଂସ୍ଥା ନିଷ୍ପତ୍ତି ନେଇଛି ଆଜି 3 ନମ୍ବର ହେଲା ନେକ୍ସଟ ଆମେ ଶହୀଦନଗର ଯିବୁ 9 ନମ୍ବର ଯିବୁ ପ୍ରତି ରବିବାରକୁ ରବିବାର ଯେଉଁ ଆମ ଷ୍ଟାଚ୍ୟୁଜ୍ ଅଛନ୍ତି ଓ ତାଙ୍କ ପାଖ ପରିବେଶର ସଫା ରହିବ ତାପରେ ଆମେ ଅନ୍ୟମାନଙ୍କୁ ରିକ୍ୱେଷ୍ଟ କରୁଛୁ ଆମେ ମିଶିକି କେମିତି ଅଲଗା ଜାଗା ବି ସ୍ୱଚ୍ଛ କରିପାରିବା କେବଳ ଜୟ ଓଡ଼ିଶା ପରି ସଂସ୍ଥା ନୁହେଁ ପ୍ରତ୍ୟେକ ରାଜଧାନୀବାସୀ ଏ ଦିଗରେ ସଚେତନ ହେବାର ଆବଶ୍ୟକତା ରହିଛି ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଳଙ୍କ ସହ ସୁମନ୍ତ ସୁନ୍ଦରାୟ ନ୍ୟୁଜ୍ 18 ଓଡ଼ିଆ